ମାଲିକେ ଜୟ ଜଗନ୍ନାଥ। ଆଜି ଆମେ ଟିକେ ବାହାରି ଗଲୁ ନିମାପଡ଼ା ଆର୍ତ ସାହୁଙ୍କ ଛେନାଝିଲି ଆଣିବା ପାଇଁ। ଆପଣମାନେ ତ ଜାଣିଥିବେ ନିମାପଡ଼ା ଛେନାଝିଲି ପ୍ରସିଦ୍ଧ। ଆମେ ଏବେ ପହଞ୍ଚିଗଲୁ ନିମାପଡ଼ା କୋଣାର୍କ ମେନ୍ ରୋଡ଼ରେ। ଆସନ୍ତୁ ଯିବା। ଆମେ ଏବେ ଆସି ପହଞ୍ଚିଗଲେ ଗ୍ରୁପ୍ ମାର୍କେଟରେ। ଏଇଠୁ ନିମାପଡ଼ା ରହିଲା ଆଉ ମାତ୍ର 10 କିଲୋମିଟର। ଏବେ ଆସନ୍ତୁ ଯିବା। ଗୋପ୍ ମାର୍କେଟ ଦେଇ ଆମେ ଆସି ପହଞ୍ଚିଗଲେ ଏବେ ନିମାପଡ଼ା ବ୍ରିଜ୍। ଏଇଟା ହେଇଗଲା ନିମାପଡ଼ା ନଈ ବ୍ରିଜ୍। ଏବେ ଚାଲନ୍ତୁ ଆଗକୁ ଯିବା। ଏଇଠୁ ଷ୍ଟାର୍ଟ ହେଇଗଲା ନିମାପଡ଼ା ମାର୍କେଟ। ଏଇଠୁ ଆର୍ତ ସାହୁଙ୍କ ଛେନାଝିଲି ଦୋକାନ ବହୁତ କମ୍ ବାଟ। ସେଇଠୁ ସାର୍ ଆମର କହିଲେ ଟିକେ ତାରିଣୀ ବସ୍ତ୍ରାଳୟ ଯିବା, ଗୋଟେ ସ୍ୱେଟର ଆଣିବା। ସେଇଠୁ ଆମେ ଆସି ପହଞ୍ଚିଗଲୁ ଏବେ ତାରିଣୀ ବସ୍ତ୍ରାଳୟରେ। ଚାଲନ୍ତୁ ଏବେ ଆମେ ଭିତରକୁ ଯିବା, ଜିନିଷ ଦେଖିବା। ସେକେଣ୍ଡ ଫ୍ଲୋର ଦେଇ ଆମେ ଆସି ଥାର୍ଡ଼ ଫ୍ଲୋରରେ ପହଞ୍ଚିଗଲୁ, କିନ୍ତୁ ଏଠି ଜିନିଷ ପସନ୍ଦ ଆସିଲାନି ଆମକୁ। ଆସନ୍ତୁ ଏବେ ଯିବା ଆମେ ଛେନାଝିଲି ଆଣିବା। ଛେନାଝିଲି ଆମର ଅର୍ଡ଼ର ଦିଆଯାଇଛି। ସାର୍ ଆମର ଏଠି ଅଛନ୍ତି। ଆମେ ଚାଲନ୍ତୁ ଯିବା ଗୋଟେଟା ବୁଲି ଆସିବା। ବହୁତ ଦିନ ପରେ ପୁଣି ଆଜି ଆମେ ପୁରୁଣା ସାଙ୍ଗମାନେ ଭେଟ ହୋଇଗଲୁ। ବହୁତ ଖୁସି ଲାଗିଲା। ସାର୍ ଆମର ଝିଲି ରେଡ଼ି କରିଦେଇଥିଲେ। ଏଥର ଆମେ ଧରିକି ଘରକୁ ବାହାରିଗଲୁ।